Hello guys, welcome back to my fresh new shorts। ତ ଆଜି ମୁଁ ରେଡ଼ି ହେଇଯାଇଛି ଗୋଟେ ମ୍ୟାରେଜ୍ ପାର୍ଟିକୁ ଆଟେଣ୍ଡ କରିବା ପାଇଁ। ତ ସେଥିପାଇଁ ପ୍ରଥମେ ମେକଅପ୍ କରିନେଇଥିଲି, କିନ୍ତୁ ଆଉଟଫିଟ୍ ପିନ୍ଧିନଥିଲି। ତ ଆଜି ମୁଁ ପିନ୍ଧିବା ପାଇଁ ଯାଉଛି ମୋ ଫାଷ୍ଟ ୱେଡ଼ିଂ ଆନିଭର୍ସରୀର ଶାଢ଼ୀ। ଆଉ ଏଇ ଶାଢ଼ୀଟା ମୁଁ ବହୁତ ଦିନ ପରେ ପିନ୍ଧୁଛି। ଆଉ ସେଥିପାଇଁ ଆମେ ଦୁଇ ଜଣ ଆଜି ଟୁଇନିଂ କରିଦେଇଥିଲୁ। ତ ଆମେ ଆଜି ଆସିଥିଲୁ ମୋ ନଣନ୍ଦଙ୍କ ଦିଅର ବାହାଘର ଆଟେଣ୍ଡ କରିବା ପାଇଁ। ଆଉ ଏଠିକି ଆସୁ ଆସୁ ହିଁ ମୁଁ ଗ୍ରୁମ୍ଙ୍କ ମେକଅପ୍ କରିଥିଲି। ଆଉ ଯେହେତୁ ମୁଁ ଫାର୍ଷ୍ଟ ଟାଇମ୍ ଜଣେ ଗ୍ରୁମ୍କୁ ମେକଅପ୍ ଦେଉଛି, ସେଥିପାଇଁ ମୋତେ ବହୁତ ହି ନର୍ଭସ୍ ଫିଲ୍ ହେଉଥିଲା। ବଏଜ୍ ମାନଙ୍କୁ ତ ସେତେ ମେକଅପ୍ ପସନ୍ଦ ନାହିଁ, ସେଥିପାଇଁ ମୁଁ ତାଙ୍କ କମ୍ଫର୍ଟ ଅନୁସାରେ ହିଁ ମେକଅପ୍ ହାଲକା ଟଚ୍ ଅପ୍ ଦେଇକି ଗ୍ରୁମ୍ଙ୍କ ସ୍ପେଶାଲ ଟୀକା ଲଗେଇ ଦେଇଥିଲି। ତ ଏଇଟା ଥିଲା ତାଙ୍କର ଫୁଲ୍ ଲୁକ୍। दूल्हा बन गया ओए, बन गया साडा बरखुरदार, घोड़ी चढ़ गया ଆଉ ओए। ଏଇପଟେ ମୋ ନଣନ୍ଦ ରାଣୀ ତାଙ୍କ ଦିଅର ବାହାଘରର ସବୁ ଦାୟିତ୍ୱ ତାଙ୍କ ମୁଣ୍ଡରେ ଉଠେଇ ନେଇଥିଲେ। ସବୁ ରିଚୁଆଲ ସରି ସାରିଲା ପରେ ଏବେ ଥିଲା ବାରାତ୍ର। ତ ଆମେ ବାରାତ ନେଇକି ଚାଲି ଯାଇଥିଲୁ। ଆଉ ଆମ ଓଡିଆ ମ୍ୟାରେଜରେ ବିନା ଘୋ ଘାରେ ତ ବାରାତ ଜମା ବି ଯାଇନଥାଏ। ସେଥିପାଇଁ ଷ୍ଟାର୍ଟ ହେଇଯାଇଥିଲା ସମସ୍ତଙ୍କର ଡ୍ୟାନ୍ସ। तेरे द्वारे पे आई बारात, हो तेरे द्वारे पे आई बारात। ତ ବରଠାରୁ ଆରମ୍ଭ କରିକି ବାରାତି ପର୍ଯ୍ୟନ୍ତ ଆମେ ସମସ୍ତେ ତାଙ୍କ ବାହାଘର ପ୍ରସେସନରେ ନାଚିକି ଧୁମ୍ ମଚେଇ ଦେଇଥିଲୁ। ତ ପଞ୍ଜାବୀଠୁ ଆରମ୍ଭ କରିକି ନାଗିନ ଡ୍ୟାନ୍ସ ପର୍ଯ୍ୟନ୍ତ ଯେତେ ସବୁ ଡ୍ୟାନ୍ସ ଥିଲା, ଆମେ ସବୁ ଡ୍ୟାନ୍ସ କରିସାରିଲା ପରେ ଏବେ ଏଣ୍ଟ୍ରି ମାରିଥିଲୁ ଦୁଲ୍ହନ ଘରକୁ। ଆଉ ଦୁଲ୍ହନ ଘରକୁ ଆସୁ ଆସୁ ହିଁ ଆମ ଗ୍ରୁମଙ୍କର ପାଦ ତଳେ ଲାଗୁନଥିଲା, କାହିଁକି ନା ତାକୁ ସମସ୍ତେ ଟେକିକି ନଉଥିଲେ। ଆଉ ଆମେ ସବୁ ବାରାତି ମାନଙ୍କର ଏପଟେ ଷ୍ଟାର୍ଟ ହେଇଯାଇଥିଲା ମିଶନ ଖାଇବାର। अरे खाई जा, खाई जा, खाई जा, खाई जा, खाई जा रे। ଠାରୁ ଆରମ୍ଭ କରି ମେନ୍ କୋର୍ସ ପର୍ଯ୍ୟନ୍ତ ସବୁ ଖାଇସାରି ଲାଷ୍ଟରେ ଗୋଟେ ପାନ ଖାଇ ଦେଇକି ଆସି ଯାଇଥିଲି ଆମ ଦୁଲ୍ହନକୁ ଦେଖା କରିବା ପାଇଁ। ଆଉ ଆପଣମାନଙ୍କୁ ଆମ ଦୁଲ୍ହନ କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟରେ କହିବେ। ତ ଆମେ ଆସିଲା ବେଳକୁ ତାଙ୍କ ଫଟୋ ସେସନ୍ ଚାଲିଥିଲା। ଲାଷ୍ଟରେ ଗୋଟେ କପଲ୍ ଫଟୋ ଉଠେଇକି ଆମେ ଆସି ଯାଇଥିଲୁ।